ଆପଣ ଏଟିଏମ୍ ଯାଇଛନ୍ତି ଟଙ୍କା ଉଠାଇବା ପାଇଁ। ସେହି ଟଙ୍କା ଭିତରୁ ଗୋଟିଏ ନୋଟ୍ ନକଲି ବୋଲି ଜାଣିବାକୁ ପାଇଲେ ତାହେଲେ କ'ଣ କରିବେ? ଆପଣଙ୍କୁ ଏହାର ସ୍ମାର୍ଟ ସଲ୍ୟୁସନ୍ କହିବି, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲ୍ ଅଲଗା ଟିଭିକୁ ଲାଇକ୍, ସେୟାର୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଡେଲି ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଗୋଟିଏ ଗୋଟିଏ ଟଙ୍କା ବହୁତ ମୂଲ୍ୟବାନ, ଆଉ ଏମିତି ସମୟରେ ଏଟିଏମ୍ରୁ ନକଲି ନୋଟ୍ ବାହାରିଲେ ଗୋଟିଏ ଲୋକ ନର୍ଭସ୍ ହେବା ସ୍ୱାଭାବିକ କଥା, କିନ୍ତୁ କିଛି ଡରିବାର ନାହିଁ ବନ୍ଧୁଗଣ। ଏଟିଏମ୍ ୱିଡ୍ରାଲ୍ ସମୟରେ ଯଦି ଆପଣଙ୍କର ଫେକ୍ ନୋଟ୍ ବାହାରୁଛି ତାହେଲେ ଫାର୍ଷ୍ଟ ଆପଣ ଟ୍ରାଞ୍ଜାକ୍ସନ୍ ରିସିପ୍ଟଟା ବାହାର କରିଦିଅନ୍ତୁ, ତାପରେ ସେହି ରିସିପ୍ଟକୁ ଏଟିଏମ୍ ଭିତରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଖରୁ ଦେଖନ୍ତୁ। ସେକେଣ୍ଡରେ ସେହି ଫେକ୍ ନୋଟ୍ର ସାମ୍ନା ଓ ପଛପଟ ସିସିଟିଭି କ୍ୟାମେରା ଆଗରେ କ୍ଲିଅରଲି ଦେଖନ୍ତୁ। ଥାର୍ଡ଼ରେ ଇମିଡ଼ିଏଟଲି ବ୍ୟାଙ୍କକୁ ଯାଇ ସିମ୍ପଲ ପ୍ରକ୍ରିୟା ଫଲୋ କରିବେ, ବାସ୍ ବ୍ୟାଙ୍କ ବାଲା ଆପଣଙ୍କୁ ଏବେ ଅରିଜିନାଲ ନୋଟ୍ ଦେଇଦେବେ। ବାସ୍ ମନେ ରଖନ୍ତୁ ଏହି ତିନିଟା ପ୍ରୋସିଜିଓର। ଆପଣଙ୍କୁ କେବେ ଡୁପ୍ଲିକେଟ୍ ନୋଟ୍ ଏଟିଏମ୍ରୁ ୱିଡ୍ର କରିଛନ୍ତି କି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।